ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ୱିଣ୍ଟର ସିଜନ୍ ପାଇଁ ହେୟାର୍ ଅଏଲ୍ଟା ଡ୍ରାଏ ହେଇଯାଇଛି ଆଉ ଡାଣ୍ଡ୍ରଫ୍ ବି ହେଇଯାଇଛି। ତ ମୁଁ ଅଏଲ୍ ଆଉ ହଳଦୀକୁ ମିକ୍ସ କରିକି ଏମିତି ଲଗାଉଛି। 7 ଡେଜ୍ ଆପ୍ଲାଏ କରିବି, ଦେଖିବା କ'ଣ ରେଜଲ୍ଟ ଦେଉଛି। ଆଜି ବ୍ରେକଫାଷ୍ଟରେ ମୁଁ ମୁଢ଼ି, ମିକ୍ସଚର୍, ବାଦାମ ବଗଡ଼ାକୁ ମିକ୍ସ କରିକି ଖାଇଥିଲି। ତାପରେ ଲଞ୍ଚରେ ଖାଇଥିଲି ଭାତ, ଡାଲି, ମୋ ଫେଭରେଟ୍ ଦହି କାକୁଡ଼ି, ତାପରେ ଭଜା, ଶାଗ ଭଜା, ମିକ୍ସଚର୍। ଇଭିନିଂରେ ଅଟା ଚକଟିଥିଲି, ରାତି ପାଇଁ ରୁଟି ହେବ, ରୁଟି ପରଟା। ଦେଖନ୍ତୁ କେମିତି ବନାଉଛି। ଆଉ ଲାଷ୍ଟ ମଧ୍ୟ ଦେଖନ୍ତୁ, ଗୋଟେ ମଜା କଥା ବି କହିବି। ରୁଟି କଲା ଭିତରେ କହି ଦେଉଛି କ'ଣ ସେ ମଜା କଥା। ମୁଁ ମିଶୋରୁ କିଛି ପଟ୍ସ ଅର୍ଡ଼ର କରିଥିଲି, 16ଟା ଖଣ୍ଡେ। ଏଇ ପ୍ଲାଣ୍ଟସ୍ ଲଗେଇବି ବୋଲି, ଫୁଲ ଗଛ ସବୁ କିଣିକି ଆଣିଛି, ତାକୁ ଲଗେଇବି ବୋଲି। ତାକୁ ତା ଦେହରେ ହୋଲ୍ କଲେ, ସେ ପ୍ଲାଷ୍ଟିକ୍ ପଟଟା ତା ଦେହରେ ହୋଲ୍ କଲେ ଗଛ ଲଗେଇ ପାରିବ। ଲଞ୍ଚରେ ୟାକୁ ଖାଇଲି, ରୁଟି, ଭଜା ଆଉ ଦହି। ଦହି ତ ମୋ ଫେଭରେଟ୍, ଖାଇବି ହିଁ ଖାଇବି। ତାପରେ ଦେଖନ୍ତୁ ଭିଡ଼ିଓ, ମୁଁ କେତେ କଷ୍ଟରେ, ଯେଉଁ କହୁଥିଲି ମଜା କଥା, ଏଥିରେ ହିଁ ଜାଣିପାରିବେ କେତେ କଷ୍ଟରେ ୟାକୁ ହୋଲ୍ କରିକି, ବ୍ଲେଡ଼୍ ଫ୍ଲେଡ଼୍ ୟୁଜ୍ କରିକି କାଟି। ଆଜି ଇଭିନିଂରେ ଦିଦି କଲ୍ କରିଥିଲା। ତାକୁ କହିଲି ଯେ ପଟଟା ହୋଲ୍ କଲା ଆସକୁ ହେଉନି, ବହୁତ କଷ୍ଟରେ ହେଉଛି। ଦିଦି କହିଲା, ଗୋଟେ ରଡ଼୍ଟେ ତତେଇ ଦେବୁ, ତାପରେ ନେଇକି ପଟ୍ରେ ଲଗେଇଲେ ସିଏ ଆପେ ଆପେ କଣା ହେଇଯିବ, କିଛି ବି ଦରକାର ହେବନି ଆଉ ବହୁତ ଇଜିଲି। ମୁଁ ତ ବୋକି, ମୋତେ ଜଣା ହିଁ ନଥିଲା କେତେ କଷ୍ଟରେ କରିଥିଲି। ଏଇ ଟ୍ରିକ୍ରେ ବହୁତ ଜଲ୍ଦି ପଟ୍ସଟା ସବୁ ହୋଲ୍ ହେଇଗଲା। ଏହି ଟ୍ରିକ୍ ୟୁଜ୍ କରିକି ଆପଣ ବି ଏମିତି ଇଜିଲି ପଟ୍ସରେ ହୋଲ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ ବୋକି ନୁହେଁ, ହାର୍ଡ଼ ୱାର୍କିଂ, ହଁ ନା?